ପିଲାମାନେ ଆଜି ଆମେ ସାହିତ୍ୟଧାରା ପୁସ୍ତକର ଭାଷା ଓ ଜାତୀୟତା ପ୍ରବନ୍ଧ ପଢ଼ିବା। ଏହାକୁ ଲେଖିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀ। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କର ଅକ୍ଷୟ କୀର୍ତ୍ତି। 1928 ଜୁନ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟ ଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ, 6ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ଆଜି ଆମେ ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ଦିଆଯାଉଅଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକ ଭାରତ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ହତାଶ ହୋଇ ପଡ଼ିଛନ୍ତି। କେହି କେବେ ଅତୀତ ଆଡ଼କୁ ଚାହିଁଅଛନ୍ତି ପ୍ରେରଣା ପାଇବା ଲାଗି, ଆଉ କିଛିକର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, କେହି ପୁଣି ପରସ୍ପରକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଅଛନ୍ତି। ପଶ୍ଚିମ କହିଲେ ପ୍ରାଚ୍ୟ ହେଲା ଆମର ପୂର୍ବ, ଆମେ ପୂର୍ବ ଦେଶର। ପଶ୍ଚିମ କହିଲେ ପଶ୍ଚିମ ଅର୍ଥାତ୍ ବିଦେଶ। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଅର୍ଥାତ୍ ଭାରତବର୍ଷ ଆମ ଦେଶ, ଏ 30ଟି ରାଜ୍ୟର ସମ୍ମିଶ୍ରଣରେ ଏହା ଗଠିତ। ପ୍ରତ୍ୟେକ ରାଜ୍ୟର ଭାଷା, ତାର ବ୍ୟବହାର, ଚାଲିଚଳନ, ପୋଷାକପତ୍ର, ଧର୍ମଭାବ, ମନ୍ଦିର ମଠ ମସଜିଦର କଥା ସବୁ ଅଲଗା ପ୍ରକାରର। ଯେ ଦେଶ ଯାଇ ସେ ଫଳ ଖାଏ। ବିଭିନ୍ନ ଚଳଣି ପ୍ରତି ଅଞ୍ଚଳରେ ଦେଖିବାକୁ ମିଳେ, ଭିନ୍ନ ଭିନ୍ନ ଚଳଣି। ତଥାପି ଆମେ ଏକତା ସୂତ୍ରରେ ବନ୍ଧା, ଗୋଟିଏ ଫୁଲର ମାଳାରେ ଆମେ ଗୁନ୍ଥା। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେ ବେଳେ ସାହସ ପାଏ ନାହିଁ। କୁମାରୀ ହିମାଳୟ ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆମେ ଆର୍ଯ୍ୟ ସଭ୍ୟତାର ଅନ୍ତର୍ଗତ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, କିନ୍ତୁ ଜଳବାୟୁରେ ବଢ଼ିପାରେ। ତମେ ଜାଣିଛ, ଭୂଗୋଳ ପାଠରେ ଆମେ ପୃଥିବୀର ବା ଭୂପୃଷ୍ଠର ଭିନ୍ନ ଭିନ୍ନ ରୂପ, କେଉଁଠି ସମତଳ ଭୂମି, କେଉଁଠି ମାଳଭୂମି, କେଉଁଠି ପାହାଡ଼, କେଉଁଠି ନଦୀ, କେଉଁଠି ଉପତ୍ୟକା, ବା ଯାହା ନାହିଁ ମରତେ ତାହା ଅଛି ଭାରତେ। ଆମର ଏଇ ଭାରତ ବର୍ଷ। ଭା ଆଉ ରତ, ଭା କହିଲେ ଜ୍ଞାନ, ଆଉ ରତ ଅର୍ଥ ମଜି ରହିବା ବା ମନୋନିବେଶ କରିବା। ଭାରତ ବର୍ଷରେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆମର ଏହି ଦେଶ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀ ସମସ୍ତେ ଏଠାରେ ଏକତା ସୂତ୍ରରେ ବନ୍ଧା। ଭିନ୍ନ ଭିନ୍ନ ଧର୍ମର, ଭିନ୍ନ ଭିନ୍ନ ଜାତିର ହେଲେ ମଧ୍ୟ ଆମେ ସମସ୍ତେ ଏକ। ଏହା ହେଉଛି ଭାରତର ବୈଶିଷ୍ଟ୍ୟ। ତେବେ ତାର ଅନ୍ୟମାନଙ୍କ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତ ସଭ୍ୟତା। ପୃଥିବୀର ପ୍ରାଚୀନ ସଭ୍ୟତା 4ଟି ନଦୀ କୂଳରେ ଗଢ଼ି ଉଠିଥିଲା। ଭାରତର ସିନ୍ଧୁ ନଦୀ, ଆଉ ଚୀନର ହ୍ୱାଙ୍ଗହୋ ନଦୀ, ଆଫ୍ରିକା ବା ନୀଳ ନଦୀ, ଆଉ ଇରାକର ମେସୋପଟାମିଆ ସଭ୍ୟତା,
ମେସୋପଟାମିଆର ଅର୍ଥ ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠି ଦୁଇଟି ନଦୀ ଯଥା ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ। ଏହି ଚାରୋଟି ହେଲା ପୃଥିବୀର ପ୍ରାଚୀନ ସଭ୍ୟତା ନଦୀ କୂଳରେ ଗଢ଼ି ଉଠିଥିଲା। ପ୍ରଥମେ ଯେତେବେଳେ ମଣିଷ ଯାଯାବର ଜୀବନଯାପନ କରୁଥିଲା, ଅର୍ଥାତ୍ ଜଙ୍ଗଲରେ ବାସ କରୁଥିଲା, ଫଳମୂଳ ଖାଦ୍ୟ ଅନ୍ୱେଷଣ କରୁଥିଲା। ଜଙ୍ଗଲରୁ ଖାଦ୍ୟ ସରିଗଲେ, ଫଳମୂଳ ସରିଗଲେ ସେ ଜଙ୍ଗଲ ଛାଡ଼ି ଆଉ ଗୋଟେ ଜଙ୍ଗଲକୁ ଚାଲି ଯାଉଥିଲା। ପରେ ଯେତେବେଳେ ଦେଖିଲା ଗଛରୁ ପଡ଼ିଥିବା ଫଳ, ସେ ମଞ୍ଜିରୁ ପୁଣି ନୂଆ ଗଛ ଉଠୁଛି, ତା ମନରେ ବା ତା ମୁଣ୍ଡରେ ଚାଷର ଉନ୍ମେଷ ହେଲା। କେମିତି କରିବ? ପୁଣି ସେଥିପାଇଁ ସେମାନେ ଚାଷ କରିବା ପାଇଁ ନଦୀ ବା କୂଳବର୍ତ୍ତୀ ଅଞ୍ଚଳ ଖୋଜିଲେ। ସେଠାରେ ଗୋଷ୍ଠୀଗତ ଜୀବନରେ ଏକୁଟିଆ ବୁଲୁଥିଲେ। ଗୋଷ୍ଠୀଗତ ଜୀବନ ବା ଗୋଷ୍ଠୀ ଜୀବନ ଆରମ୍ଭ ହେଲା। ଦଳରେ ରହିଲେ। ପୁରୁଷ ଲୋକମାନେ ଚାଷବାସ କାର୍ଯ୍ୟ କଲେ, ସ୍ତ୍ରୀ ଲୋକମାନେ ଘରର କାମ କଲେ, ପିଲାମାନଙ୍କର ଯତ୍ନ ନେଲେ। ତାକୁ ଆମେ ଇତିହାସରୁ ଜାଣିଛେ। ତେଣୁ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ସୁରସେନ ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ପ୍ରଦେଶରୁ ଏକ ପ୍ରାଦେଶିକ ସ୍ୱାତନ୍ତ୍ର୍ୟରେ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଆଉ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ଆମର ସଂସ୍କୃତ ମୂଳ ଭାଷା ହେଉଛି ସଂସ୍କୃତ ହେଉଛି ଆର୍ଯ୍ୟ ଭାଷାର ଜନନୀ। ତେଣୁ ସଂସ୍କୃତ ତମେ ବ୍ୟାକରଣରେ ପଢ଼ିଲ, ଶବ୍ଦରେ ଆମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏମିତି ସମାନ। ସେଇ ସଂସ୍କୃତ ଶବ୍ଦ ସହିତ ଯିଏ ସମାନ ସେ ତତ୍ସମ। ସଂସ୍କୃତରୁ ଯିଏ ସୃଷ୍ଟ ଅଥବା ଉଦ୍ଭବ ସେ ହେଲା ତଦ୍ଭବ। ଦେଶ ଭିତରେ ଯେଉଁ ଶବ୍ଦ ପ୍ରଚଳନ ହେଲା ସେ ହେଲା ତଦ୍ଭବ ବା ଦେଶଜ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ। ଆଉ ବିଦେଶରୁ ଯେଉଁ ଶବ୍ଦ ପ୍ରଭୁ ଆସିଲା, ବିଦେଶୀ ଜାତି ଯେତେବେଳେ ଉପନିବେଶ ଗଢ଼ିକି ରହିଲେ ବା ଭାରତକୁ ଜଳପଥ ଆବିଷ୍କାର ହେଲା ଭାସ୍କୋଡା ଗାମାଙ୍କ ଦ୍ୱାରା 1498 ଖ୍ରୀଷ୍ଟାବ୍ଦରେ, ଗୋଟିଏ ପରେ ଗୋଟିଏ ଜାତି, ବହୁ ୟୁରୋପିଆନ ଜାତି ଆସିଲେ। ଫ୍ରାନ୍ସର ଫରାସୀ, ଇଂଲଣ୍ଡରୁ ଆସିଲେ ଇଂରାଜୀ, ଡଚ୍ ଆସିଥିଲେ, ହଲାଣ୍ଡରୁ, ଡେନମାର୍କର ଦିନାମାର୍କ, ଏଭଳି ତାକୁ ବି ଆମେ ଇତିହାସରୁ ଜାଣିଛେ। ତେଣୁ ବହୁ ସଂଘର୍ଷ ମଧ୍ୟରେ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଇଂରାଜୀମାନେ ଆମ ଦେଶରେ ବହୁ ବର୍ଷ ସମସ୍ତଙ୍କ ଠାରୁ ଦୀର୍ଘ ପ୍ରାୟ 300 ବର୍ଷ 1600ରୁ 1947ରେ ଗଲେ ରହିଲେ ବା ଆମକୁ ଶାସନ କଲେ। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ଦ୍ରାବିଡ଼ ଆଉ ଆର୍ଯ୍ୟ ମିଶିଗଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ନୂତନ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଛି। ପ୍ରଦେଶମାନଙ୍କର ପରସ୍ପର ସମ୍ପର୍କ ବଢ଼ୁଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଆମେରିକା ଦେଶରେ ବି ବହୁ ଭାରତୀୟମାନେ ଯାଇକି ରହିଲେଣି। ତେଣୁ ଆଜିର ପୃଥିବୀ ଆଉ ଏକ ସଂକୁଚିତ ବା ଛୋଟିଆ ଗାଁ ଭଳିଆ ଲାଗୁଛି। କାରଣ ଯାତାୟାତ ବା ଗମନାଗମନ ଆଉ ଯେଉଁ ଇଣ୍ଟରନେଟ, ମୋବାଇଲ ଏଇ ଯୁଗରେ ଛୋଟିଆ ହେଇଯାଇଛି। ଗୋଟିଏ ଆମେ ଏଇଠି ବସି ଦୂରଦର୍ଶନ ମାଧ୍ୟମରେ ସବୁ ବହୁତ ଦୂରରେ ହେଉଥିବା ଘଟଣାବଳୀକୁ ଆମେ ଦେଖିପାରୁଛେ, ଶୁଣିପାରୁଛେ, ଜାଣିପାରୁଛେ। ଆମେରିକାରେ ଯଦି ପୁଅ ବୋହୂମାନେ ଚାକିରି କରି ରହିଛନ୍ତି, ଆମେ ଏଇଠି ଥାଇକି ମଧ୍ୟ, ଗାଁରେ ଥାଇକି ମଧ୍ୟ କ'ଣ କରୁଛନ୍ତି ତାହା ଆମେ ଜାଣିପାରୁଛେ। ତେଣୁ ଛୋଟିଆ ଲାଗୁଛି। ଯାତାୟାତର ସୁବିଧା ହୋଇଛି। ପରସ୍ପର ସହିତ ସମ୍ପର୍କ ବଢ଼ିଛି। ଦେଶ ଭିତରେ ବା ପ୍ରଦେଶ ଭିତରେ ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ତୁମକୁ ପୂର୍ବରୁ ଯେମିତି ଭାରତବର୍ଷ କଥା କହିଲି, ବହୁ ଜାତିର, ଧର୍ମର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟଯୁକ୍ତ ଉପଲକ୍ଷେ ସନ୍ଧିବିଚ୍ଛେଦ କଲେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା।
ପ୍ରଥମେ ଆମେ ଯଦି ପରିବାରକୁ ଦେଖିବା, ପରିବାରରେ ଯଦି ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକତା ଭାବ ନଥିବ, ଏକ ମନ ନଥିବ, ଯେଉଁ ପରିବାରରେ 2 ଭାଇ 4 ଭାଇ କି ଅଧିକ ଭାଇ, ତେଣୁ ଭାଇ ଭାଇ ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ପୁଅ ଝିଅ ଭାଇ ଭଉଣୀ ହୁଅନ୍ତୁ, ବାପା ମା ସମସ୍ତଙ୍କ ସହିତ ଯଦି ସଦ୍ଭାବ ନଥିବ, ତାହେଲେ ଆମେ ସେ ପରିବାର ଖୁବ୍ ଶୀଘ୍ର ଭାଙ୍ଗିଯିବ। ଏଣୁ ଯେମିତି ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ଭାବକୁ ଆମେ ମନରେ ଆଣିବା, ଏକତା ସୂତ୍ରରେ ବାନ୍ଧି ହେବା। ଯେତେବେଳେ ଗୋଟିଏ ଥରେ ଗୋଟେ ବୁଢ଼ା ଲୋକଟି ଥିଲା, ବାପାଟି, ତାର ମୃତ୍ୟୁର ଯେତେବେଳେ ସମୟ ପାଖେଇ ଆସିଲା, ତାର 4ଟି ପୁଅ ଥିଲେ, ତାକୁ ଡାକିଲେ, ତାକୁ ସେଇଠୁ କହିଲେ ତ ବିଡ଼ା ବିଡ଼ା କାଠି ଖଣ୍ଡେ ଖଣ୍ଡେ ଗୋଟିଏ ବିଡ଼ା କରିଦେଲେ, କହିଲେ ଭାଙ୍ଗ। କେହି ତାକୁ ଆଉ ଭାଙ୍ଗି ପାରିଲେ ନାହିଁ। କହିଲେ ପୁଅମାନେ ସେ ବିଡ଼ାଟାକୁ ଖୋଲି ଦିଅ, 10 ଖଣ୍ଡ କି 5 ଖଣ୍ଡ କାଠି ଏକାଠି ଅଛି, ତାକୁ ଖୋଲି ଦିଅ, ଦେଖିବ। ସମସ୍ତେ ସେଇଠୁ ଖଣ୍ଡେ ଖଣ୍ଡେ କାଠିକୁ ସହଜରେ ଭାଙ୍ଗିଦେଲେ। ଏଥିରୁ କ'ଣ ଆମେ ଶିକ୍ଷା ପାଇଲେ? ଯେତେବେଳେ ଆମେ ସମସ୍ତେ ଏକାଠି ରହିବା, ଆମକୁ କେହି ବାହାରର ଶତ୍ରୁ ଆମକୁ ହଟେଇ ପାରିବେ ନାହିଁ। ଭାଇ ଭାଇ ଭିତରେ କଳହ ସୃଷ୍ଟି କରିପାରିବେ ନାହିଁ ବା ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ଏକତା ସୂତ୍ରରେ ବନ୍ଧା ହେଲେ ଆମକୁ ବିଭାଜନ କରିବା ସମ୍ଭବ ହେବ ନାହିଁ। ଇଂରାଜୀରେ ଗୋଟେ ଉକ୍ତି ଅଛି, when we stand, ଆମେ କରିବା ରାଇଜ। ଯେତେବେଳେ ଡିଭାଇଡେଡ୍ we fall, divided we fall, united we stand। ମିଳିତ ହେବା, ହାତ ଯୋଡ଼ାକୁ ଘୋଡ଼ା ଯେମିତି ସରି ନୁହେଁ କହନ୍ତି, ଏକତାର ସୂତ୍ରରେ ଆମେ ବାନ୍ଧି ହେବା। ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ, ସ୍ୱରକୁ ସ୍ୱର ମିଳାଇ, ଯେତେବେଳେ ପ୍ରତି ଭାରତୀୟ ମାନେ ଇଂରେଜମାନଙ୍କୁ ତଡ଼ିବାର ଗାନ୍ଧିଜୀଙ୍କ ନେତୃତ୍ୱରେ ଯେତେବେଳେ ନିର୍ଣ୍ଣୟ ନେଲେ, ଡୁ ଅର୍ ଡାଏ, କର ବା ମର, ଏହି ଆହ୍ୱାନରେ ଅନୁପ୍ରାଣିତ ହେଲେ, ସେତେବେଳେ ସେମାନେ ଛାଡ଼ିକି ଗଲେ। ସେଇଭଳି ଆମ ପରିବାରକୁ ପରିବାର ଦେଖିବା, ତାପରେ ସାହିକୁ ଯିବା, ସାହିରୁ ଆମର ଗାଁ, ଆମର ପଞ୍ଚାୟତ, ଏମିତି ଚାଲିବ ଉପରକୁ ଗଲେ। ତେଣୁ ଯୋଉଟା ଲେଖକ କହୁଛନ୍ତି, ପ୍ରାଦେଶିକ ଏକତା ଯଦି ସମ୍ଭବ ହେବ, ତାହେଲେ ଜାତୀୟତା ଭାବ ପ୍ରକାଶ ନିଶ୍ଚୟ ପାଇବ ବା ଭାରତରେ ଜାତୀୟତା ପ୍ରକାଶ ପାଇବ। ଆଗେ ପ୍ରଦେଶରେ ହେଲେ ତାପରେ ଦେଶରେ ହେବ। ତେଣୁ ଆମେ ଆଜି ଏତିକିରେ ରଖୁଛି। ଆସନ୍ତା ପିରିୟଡ଼ରେ ଆମେ ଆଗକୁ ଯିବା।